ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଆଦର୍ଶ ନୀତିବାଣୀକୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କୁ କହିବି ଘରେ କେଉଁ ପଶୁପକ୍ଷୀମାନଙ୍କ ପ୍ରବେଶ କରିବା ଦ୍ୱାରା ଆପଣଙ୍କ କ୍ଷତି ଓ କେଉଁ ପଶୁପକ୍ଷୀମାନଙ୍କ ପ୍ରବେଶ କରିବା ଦ୍ୱାରା ଲାଭ ହୋଇଥାଏ। ଜାଣିବା ପୂର୍ବରୁ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମରେ ଆପଣଙ୍କ ଘରେ କଇଁଚ ରଖନ୍ତୁ। ଆପଣଙ୍କ ଘରେ ଯଦି କୂଅ ଥାଏ, ତେବେ ସେଥିରେ ଗୋଟିଏ କଇଁଚ ରଖନ୍ତୁ। ଦେଖିବେ, ଆପଣଙ୍କ ଘରେ ପ୍ରଭୁ କୁବେରଙ୍କ ଆଶୀର୍ବାଦରୁ ଧନ ସମ୍ପତ୍ତିର ବୃଦ୍ଧି ହେବ ଓ ସୁଖ ମଧ୍ୟ ପ୍ରାପ୍ତି ହେବ। ଦ୍ୱିତୀୟରେ ମାଙ୍କଡ଼। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଘରେ କୌଣସି ମାଙ୍କଡ଼ ପ୍ରବେଶ କରେ, ତେବେ ଜାଣି ନିଅନ୍ତୁ ଆପଣଙ୍କର ଦୁର୍ଭାଗ୍ୟ ଆରମ୍ଭ ହେବ। ଏଥିରୁ ରକ୍ଷା ପାଇବା ପାଇଁ ସେଇ ମାଙ୍କଡ଼କୁ କିଛି ଖାଇବାକୁ ଦିଅନ୍ତୁ। ତୃତୀୟରେ କାଉ। ଏମିତିରେ ତ ଆପଣମାନେ ଜାଣିଥିବେ, କାଉ ଯଦି ଆପଣଙ୍କ ଅଗଣାରେ ବସି ରାବେ, ତେବେ ଆପଣଙ୍କ ଘରକୁ କିଛି ଖାସ୍ ଲୋକ ଆସିପାରନ୍ତି। କିନ୍ତୁ ଦର୍ଶକ ବନ୍ଧୁ, ଏହା ଜାଣି ରଖନ୍ତୁ, ଯଦି କାଉ ଆପଣଙ୍କ ଅଗଣାରେ ବସି ଉଡ଼ି ପଳାଇଥାଏ, ତେବେ କୌଣସି ଅଶୁଭ ଖବର କିମ୍ବା ଅଶୁଭ କାମ ହେବା ଆଗକୁ ହେବାକୁ ଯାଉଛି। ଦର୍ଶକ ବନ୍ଧୁ, ଚତୁର୍ଥରେ ବିଲେଇ। ଦର୍ଶକ ବନ୍ଧୁ, ସବୁଠାରୁ ଅଶୁଭ ହୋଇଥାଏ ଏହି ପ୍ରାଣୀ, ତାହା ହେଉଛି ବିଲେଇ। ଯଦି କୌଣସି ବିଲେଇ ଆପଣଙ୍କ ଘରେ ପ୍ରବେଶ କରି କାନ୍ଦିବାକୁ ଲାଗେ, ତେବେ ଆପଣଙ୍କ ଘରେ କୌଣସି ଅଶୁଭ ଶକ୍ତିର ଆଶାର ଥାଏ। ଦର୍ଶକ ବନ୍ଧୁ, ପଞ୍ଚମରେ କୁକୁର। ଯଦି ଆପଣ ନିଜ ଘରେ ସୁଖ ଓ ଶାନ୍ତି ଚାହାନ୍ତି, ତେବେ ଏହି ପ୍ରାଣୀ ଆପଣଙ୍କ ଘରେ ଏହି ସବୁ ଶୁଭ ଲକ୍ଷଣ ପ୍ରଦାନ କରିବ। କୁକୁର ମାନେ ବହୁତ ବିଶ୍ୱସ୍ତ। ଏମାନେ ନିଜ ମାଲିକକୁ ଦୁଃଖରେ ଦେଖିପାରନ୍ତି ନାହିଁ। ତେଣୁ ଘରେ ଗୋଟିଏ କୁକୁର ସର୍ବଦା ରଖନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ଜାଣିପାରିଥିବେ ଏହି ସବୁ ପ୍ରଥା ବିଷୟରେ। ଯଦି ଆଗକୁ ଏହିପରି ଭିଡିଓ ଦେଖିବାକୁ ଚାହାନ୍ତି, ତାହେଲେ ପ୍ଲିଜ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଓ ସାଇଡରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ। ରହୁଛି, ନମସ୍କାର।